ଇଏ ହେଉଛି ପବିତ୍ର ମାଟି, ଇଏ ହେଉଛି ଦେଶର ମାଟି, ଇଏ ହେଉଛି ଆମ ଶିବଳିଆ ଖଇରା ଏବଂ ଅଲିପୁର ଗାଁର ମାଟି। ଆମେ ଘର ହରକା କଲେକ୍ସନ୍ କରୁଛୁ ମାଟି ଏବଂ ବର୍ତ୍ତମାନ ଆରମ୍ଭ ହେଲା ଆମର 7ଟି ନିର୍ବାଚନ ମଣ୍ଡଳୀରୁ କେବଳ ଏଇ ଗୋଟିଏ ହେଇଛି, ତାପରେ ଆହୁରି 6ଟି ହେବ। ପ୍ରଧାନମନ୍ତ୍ରୀ ଯୋଜନା ତ ସବୁ ପ୍ରଧାନମନ୍ତ୍ରୀ 10 ପ୍ରଧାନମନ୍ତ୍ରୀ ଆଉ କିଛି ବାକି ନାହିଁ। ଆଉ ବର୍ତ୍ତମାନ କେବଳ ଭାରତବର୍ଷକୁ ବଞ୍ଚାଇବ ଗୋଟିଏ ଲୋକ ନରେନ୍ଦ୍ର ମୋଦି। ଆପଣମାନେ ଜାଣିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁଟାକି ସାରା ଭାରତରେ ବି ଚାଲିଛି, ମୋ ମାଟି ମୋ ଦେଶ, ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ, ଯେଉଁଟାକି ଏହି କାର୍ଯ୍ୟକ୍ରମ ଆପଣ ଜାଣିଥିବେ ଆମେ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲାରୁ ଆମେ କଲେକ୍ସନ୍ କରୁଛୁ ମାଟି କରିକି ଆମର ଯେଉଁ ଅଛି ଆମର ଦିଲ୍ଲୀରେ ଯେଉଁଟା ତିଆରି ହେଉଛି ଆମର ଯେଉଁଟାକି ଅମୃତ ବାଟିକା, ଆଉ ଏଇ ମାଟି ଯାଇକି ସେଠି ଲାଗିବ ଯେଉଁଟାକି ଯେଉଁ ଯବାନମାନେ ଶହୀଦ ହେଇଛନ୍ତି ତାଙ୍କ ଘରୁ ବି ମାଟି କଲେକ୍ସନ୍ ହେଉଛି, ତାଙ୍କ ପାଇଁ ତିଆରି ହେଇଛି, ଅମୃତ ବାଟିକା ତିଆରି ହେବ, ଭଲ କାମରେ ଲାଗିବ, ଉପଯୁକ୍ତ କାମରେ ଲାଗିବ। ଆଉ ଆଜି ଆପଣ ଦେଖୁଛନ୍ତି ଯେଉଁ ଆମର ଲୋକସଭାରେ ଯେଉଁ ବିଲ୍ ପାରିତ ହେଇଗଲା ଯେଉଁଟା 33% ମହିଳା ସଂରକ୍ଷିତ ବିଲ୍, ସେଇଥିପାଇଁ ଦେଖିବା ଆଜି ମହିଳାମାନେ କେମିତି ଏକଜୁଟ ହେଇଛନ୍ତି ସେଇ ଖୁସିରେ। ଜନନୀ ଜନ୍ମ ସ୍ୱର୍ଗତକୁ ଦରିଅଛି, ଜନନୀ ମାଆର ଆଜି ଭୂମି ପୂଜନ ଆମେ ଏକ ପ୍ରକାର କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ ଆଜି ମହିଳାମାନେ ବି ଆମ ସାଙ୍ଗରେ ବହୁତ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏଇ ଯେଉଁ ମେରି ଦେଶ ମେରି ମାଟିରେ ଆମେ ଆଜି ପ୍ରତ୍ୟେକ ମହିଳାଙ୍କ ପାଖରୁ ଆମେ ମାଟି ସଂଗ୍ରହ କରୁଛୁ, ଯେଉଁଟାକି ଆମର ଯିବ ସେଠି ଆମର ଯେଉଁ ଅମୃତ ବାଟିକା, ଯେଉଁ ବୀର ଶହୀଦଙ୍କ କ୍ରମରେ ଯେଉଁମାନଙ୍କ ପାଇଁ ଆଜି ଆମର ଏଇ ମାଟି ଆଜି ଶହୀଦ ହେଇଛି, ଆମେ ଆଜି ଶହୀଦ ହେଇଛୁ, ସେମାନଙ୍କୁ ନମନ ଜଣାଉଛୁ। ଆଜି ଏଇ ମାଟି ଯେଉଁ ଯିବ ଆମର ଅମୃତ ବାଟିକାରେ ଭଲ କାମରେ ଲାଗିବ, ଆଉ ଆଜି ଆମେ ତାଙ୍କୁ ହିଁ ଏଇଟା ହେଉଛି ଉତ୍ସର୍ଗ କରିବା ପାଇଁ ଚାହୁଁଛୁ।